ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। କ'ଣ ସାଙ୍ଗମାନେ, କଦଳୀ ପଟୁଆରେ ଏତେ ସୁନ୍ଦର ଡଙ୍ଗା ଯଦି ହେଇପାରୁଛି, ତାହେଲେ ଆମେ ସେ ଥରଥର ହେଉଥିବା ସୋଲ ଡଙ୍ଗା କାହିଁକି ଭସେଇବା? ଆଗରୁ ତ ସମସ୍ତେ ଏଇ କଦଳୀ ପଟୁଆ ଡଙ୍ଗା ହିଁ ଭସଉଥିଲେ, ଆଉ ଏବେ ପୁଣି ଏଇ କଦଳୀ ପଟୁଆ ଡଙ୍ଗାର ଟ୍ରେଣ୍ଡ ଚାଲିଲା। ମୁଁ ବି କଦଳୀ ପଟୁଆରେ ଗୋଟେ ସୁନ୍ଦର ଡଙ୍ଗାଟି ବନେଇଛି। ଭିଡ଼ିଓଟିକି ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଟଙ୍କାଟେ ବି ଖର୍ଚ୍ଚ ନ କରି ଏତେ ସୁନ୍ଦର ଡଙ୍ଗା ଦେଖିଲା ମାତ୍ରେ ଆପଣ ବି କହିବେ, ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ନିଜେ ଡଙ୍ଗା ତିଆରି କରିକି ମାନେ ଭସେଇବା। କେବଳ କଦଳୀ ପଟୁଆ ଆଉ କଞ୍ଚି ସାହାଯ୍ୟରେ ମୁଁ ସୁନ୍ଦର ଡଙ୍ଗାଟି ତିଆରି କରିଛି, ଦେଖନ୍ତୁ। ତାକୁ ଟିକେ ଡେକୋରେଟ୍ କରିବା ପାଇଁ ମୁଁ ଏମିତି ଡିଜାଇନ୍ କରିଦେଇଥିଲି, ଆଉ ତାକୁ ଟିକେ ଆଉ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ ଦୁଇ ପଟରେ ମୁଁ ମୟୂର ଡିଜାଇନ୍ କରିଥିଲି। ତ ମୁଁ ଗୋଟେ ବ୍ଲେଡ଼୍ ସାହାଯ୍ୟରେ କରିଥିଲି, ଛୁରୀ ସାହାଯ୍ୟରେ ବି ହେଇପାରିବ। ମୁଁ ଦୁଇ ପଟରେ ଦୁଇଟି ମୟୂର ଡିଜାଇନ୍ କରିଥିଲି। ନିଜ ପସନ୍ଦର ଅନ୍ୟ ଡିଜାଇନ୍ ବି କରିହେବ। ଡଙ୍ଗାଟି ପ୍ରସ୍ତୁତ ହେଇସାରିଲା ପରେ ଦେଖିବେ, ବହୁତ ସୁନ୍ଦର ଆଉ ଆଟ୍ରାକ୍ଟିଭ୍। ମୋତେ ତ ବହୁତ ପସନ୍ଦ ଆସିଲା, ତ ନିଶ୍ଚିତ ଆପଣମାନେ ବି ଟ୍ରାଏ କରନ୍ତୁ। ଡଙ୍ଗାଟି ତିଆରି କରିବା ପାଇଁ 5ରୁ 10 ମିନିଟ୍ ସମୟ ଲାଗିବ, ତ ମୁଁ 15 ମିନିଟ୍ରେ ତିଆରି କରିଥିଲି। ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ ବୋଲି ସ୍କିପ୍ କରିଦେଇଛି। ଆପଣମାନେ ବି ନିଜେ ଏଥର ନିଶ୍ଚିତ ଏଭଳି ଡଙ୍ଗା ଟ୍ରାଏ କରନ୍ତୁ। ଦେଖିବେ, ବହୁତ ଆଟ୍ରାକ୍ଟିଭ୍, ୟୁନିକ୍ ଆଉ ବହୁତ ସୁନ୍ଦର, ବିୟୁଟିଫୁଲ୍ ଡଙ୍ଗା, ବହୁତ ସୁନ୍ଦର। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆମେ ଏତେ କଷ୍ଟର ଭିଡ଼ିଓ କରୁ, ନେଟୱାର୍କ ତ ପ୍ରୋବ୍ଲେମ୍ ଯାହା ହେଉଛି, ତାକୁ ବହୁତ ସମୟ ବାହାରେ ବୋଲି ପୋଷ୍ଟ କରିବା। ସାଙ୍ଗମାନେ, ଭିଡ଼ିଓଟିକି ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିରେ ଆମକୁ ଖୁସି ମିଳେ, ବାସ୍, ଆଉ କିଛି ନୁହଁ। ବହୁତ ସୁନ୍ଦର ଦେଖାଯାଉଛି ଡଙ୍ଗାଟି। ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ସୁନ୍ଦର ମୁଁ ଡେକୋରେଟ୍ କରିସାରିଲା ପରେ ଡଙ୍ଗାଟି ବହୁତ ସୁନ୍ଦର ଲାଗୁଥିଲା। ଏମିତି କଞ୍ଚି ସାହାଯ୍ୟରେ ଦୁଇ ପଟରେ ମୁଁ ସେଟିଂ କରିଦେଇଥିଲି, ମୁଁ ଯେଉଁ ମୟୂର ଡିଜାଇନଟି କରିଥିଲି। ଆଉ ପିଲାବେଳେ ଆମେମାନେ, ମାନେ ଆମ ବଡ଼ ଲୋକମାନେ ଏମିତି ଡଙ୍ଗା ତିଆରି କରୁଥିଲେ ଆଉ ଆମେ ଦେଖୁଥିଲୁ। ଏଥରକ ମୁଁ ନିଜେ ଟ୍ରାଏ କରିଛି। ବିଶ୍ୱାସ କରନ୍ତୁ, ଏଇଟା ମୋର ଫାଷ୍ଟ ଟାଇମ୍, ଆଗରୁ କେବେ କରିନଥିଲି। ଆଉ ଆଗରୁ ବି ମୁଁ କହିଛି, ମୋର ଫୁଲ ତ ବହୁତ ପସନ୍ଦ, ତ ମୁଁ ଫୁଲରେ ଡେକୋରେଟ୍ କରିଦେଇଥିଲି। ପତାକାରେ ବି କରିହେବ। ତାକୁ ମୁଁ ଫୁଲରେ ଡିଜାଇନ୍ କଲା ପରେ ଏହାର ଲୁକ୍ ବହୁତ ସୁନ୍ଦର ଆସିଥିଲା। ଆଉ ତାପରେ ମୁଁ ପତାକା ଲଗେଇ ଦେଇଥିଲି। ପତାକାଟି ମୁଁ କପଡ଼ାରେ କରିଛି, କାଗଜରେ ବି କରିହେବ। କଦଳୀ ପତ୍ରଟିକୁ ମୁଁ ଟିକେ ୟୁନିକ୍ କରିବା ପାଇଁ ପାନପତ୍ର ଷ୍ଟାଇଲରେ କାଟି ଦେଇଥିଲି। ଆଉ ତାପରେ ମୁଁ ମାନେ ତାର ଭିତରେ ଫୁଲରେ ସଜେଇ ଦେଇଥିଲି। ଆଉ ତାପରେ ଡଙ୍ଗା ଭସାଇବା ଦିନ ମାନେ ଧୂପ, ଦୀପ, ଭୋଗ, ପାନ, ଗୁଆ ଯାହା ତା ଭିତରେ ରଖି ମାନେ ଡଙ୍ଗା ଭସେଇ ପାରିବେ। ୱାଓ, ଡଙ୍ଗାଟି